24 ଘଣ୍ଟା ରୋଗୀ ସେବା ବିପର୍ଯ୍ୟସ୍ତ, ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। କୋଲକାତା ଆର୍ଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦରେ 24 ଘଣ୍ଟା ପାଇଁ ଦେଶବ୍ୟାପୀ ଅଚଳ ହୋଇଥିଲା ଓପିଡି ସେବା। କେବଳ ଜରୁରୀକାଳୀନ ସେବା ଚାଲୁ ରହିଥିଲା। ମୃତ ଡାକ୍ତରଙ୍କୁ ନ୍ୟାୟ ଓ ନିଜ ସୁରକ୍ଷା ଦାବିରେ ଦେଶବ୍ୟାପୀ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଡାକିଥିବା ଏହି 24 ଘଣ୍ଟିଆ ଆନ୍ଦୋଳନରେ କଟକ ଏସ୍ସିବି ମେଡିକାଲ କଲେଜ ବୁର୍ଲା ଭୀମସାର, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ, ଏମ୍ସ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତର ସାମିଲ ରହିଥିଲେ। ତେବେ ଡାକ୍ତରଙ୍କ ଦାବି କ୍ଷେତ୍ରରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହେବ କମିଟି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କମିଟି ଗଠନ କରାଯିବ, ଆଉ ସେହି କମିଟି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସୁରକ୍ଷା ସମ୍ବନ୍ଧରେ ସମସ୍ତ ସମ୍ଭାବ୍ୟ ପଦକ୍ଷେପଗୁଡ଼ିକର ବିବରଣୀ ପ୍ରଦାନ କରିବ। ଡାକ୍ତରଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଏହି କମିଟି ଗଠନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିଛି।